ତ ଆଜି ଆମେ କରିବା ଚୁଲିରେ କଲର୍ ବାର୍ଡ଼ ଚିକେନ୍, ଗାଁ ଷ୍ଟାଇଲ୍ର। ତ ଚୁଲିରେ ଆମେ କଢ଼େଇ ବସେଇକି କିଛିଟା ସୋରିଷ ତେଲ ପକେଇଛେ। ତାପରେ ଗରମ ହେଲା ଭିତରେ ତେଲ ଆମେ ଚିନି କିଛିଟା ପକେଇଦେବା। ଯେହେତୁ ଆମର ଚିନି ପକେଇଲେ କଲର୍ ଲାଲ ହେବା ସହିତ ହାଲକା ମିଠା ବି ହୋଇଥାଏ, ତ ଚିନି ପକେଇ ଭଲକି ଗୋଳେଇ ଦେବା। ତାପରେ ଆମେ ବ୍ୟବହାର କରିବା କାଠି ମସଲା, ଯେଉଁଟା ଡାଲଚିନି ଏବଂ ଗୁଜୁରାତି, ଲବଙ୍ଗ ଏଗୁଡ଼ା ସବୁ ଥାଏ। ତ ଆମେ ବର୍ତ୍ତମାନ ପକେଇଦେବା କାଠି ମସଲା। କାଠି ମସଲା ପକେଇଦେଲେ, ତାପରେ ପିଆଜକୁ ପକେଇଦେଲେ, ତା ସହିତ ସବୁଯାକ ଗୋଳେଇକି ପିଆଜକୁ ଭାଜିବା ପାଇଁ ଛାଡ଼ିଦେବା, ଯେମିତି ସେ ଟିକେ ଲାଲ ପଡ଼ିଯିବାକୁ ହେବ। ପିଆଜ ବର୍ତ୍ତମାନ ହାଲକା ହାଲକା ଲାଲ ପଡ଼ିଗଲା, ତ ଆମେ ଗୋଳଉଛୁ। ସେଥିରେ ଆମେ ଅଦା ରସୁଣର ପେଷ୍ଟ ତାପରେ ଆମେ ପକେଇଦେଲେ। ପକେଇକି କିଛି ସମୟ ଗୋଳେଇଲେ। ଗୋଳେଇଲା ଭିତରେ ସେ ଭଲ ଭାବେ ଜରିବାକୁ ତାକୁ ଦେବା। ଯେହେତୁ ଆଗେ ପିଆଜ ଥିଲା, ତାପରେ ଅଦା ପିଆଜର, ସରି, ଅଦା ରସୁଣର ଆମର ପେଷ୍ଟ ପଡ଼ିଲା। ସେଥିରେ ଆମେ ହଳଦୀ 2 ଚାମଚ ପକାଇବା, ଯେହେତୁ କଲର୍ ପାଇଁ, ହଳଦୀ କଲର୍ ପାଇଁ ଆମେ ହଳଦୀ ପକାଇବା। ତ ସେଥିରେ ଆମେ ହଳଦୀ ପକାଇ ସାରିଲା ପରେ ବର୍ତ୍ତମାନ କିଛି 2 ଚାମଚ ଲୁଣ ନେବା। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଯେହେତୁ ମୁଁ ଏଠି 500 ଗ୍ରାମର ଚିକେନ୍ ପାଇଁ ରୋଷେଇ କରୁଛି, ତ ମୁଁ ମୋ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଛି। ତାପରେ ଆପଣ ରେଡ଼୍ ଚିଲ୍ଲି ପକାଇବେ, ଯେହେତୁ କଲର୍ ହେବା ପାଇଁ ଆଉ ହାଲକା ରାଗ ବି ରହିବ। ତ ଆପଣ ଯଦି ଅଧିକ ରାଗ ଚାହୁଁଛନ୍ତି, ତ ଆପଣ ମସଲାରେ କଞ୍ଚା ଲଙ୍କାର ବି ବ୍ୟବହାର କରିପାରିବେ। ତାପରେ ଆସିଲେ ଆମେ ଧଣିଆ ଗୁଣ୍ଡ 2 ଚାମଚ ପକାଇଲେ। ତରକାରୀରେ ଗ୍ରେଭି ହେବା ପାଇଁ, ଟେଷ୍ଟ ପାଇଁ ଆମେ ଧଣିଆ ଗୁଣ୍ଡର ବ୍ୟବହାର କରିଛେ। ତାପରେ କ'ଣ କରିବା ନା ଆମେ ଟମାଟର ପକାଇବା। ଗୋଟେ ପାଚିଲା ଟମାଟୋକୁ ଆମେ କାଟି ରଖିଥିଲେ, ମସଲାରେ ପକାଇଦେଲେ। ତ ଭଲ କି ତାକୁ ଜାରିବା। ସେଠି ମସଲାଟି ଜରିଲେ ଭଲ ହେବ। ହାଲକା ଟିକେ ପାଣି ଦେଇଦେବା, ଯେହେତୁ ମସଲା ଆମେ ଜରିବାକୁ ଛାଡ଼ିଦେବା। ତ କଲର୍ ପାଇଁ ଆଉ ଟିକେ ଆମେ ଦେଇଛେ ଲଙ୍କା ଗୁଣ୍ଡ। ତ ଭଲ କି ଆମେ ତାକୁ ସିଝିବାକୁ ଦେବା। ମସଲାଟା ସିଝିଲେ, ଜରି ହେଲେ ଭଲ ହେବ। ସେଥିରେ ଆମେ କିଛି ଚିକେନ୍ ମସଲା ବି ଆଡ଼୍ କଲୁ। ତ ବର୍ତ୍ତମାନ ପାଳି ଆସିଛି ଆମେ କଲର୍ ବାର୍ଡ଼ ଚିକେନ୍କୁ ବା ମାଂସକୁ, କଲର୍ ବାର୍ଡ଼ ମାଂସକୁ ଆମେ ମସଲାରେ ପକାଇଦେଲେ। ମସଲାରେ ପକାଇ ଦେଇ କିଛି ସମୟ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ସିଝିବାକୁ ଦେବା। ତ କିଛି ସମୟ ଜୋର ଆଞ୍ଚ କି ମିଡ଼ିୟମ୍ ଆଞ୍ଚରେ, ଜୋର ତ ନାହିଁ, ମିଡ଼ିୟମ୍ ଆଞ୍ଚରେ ଆପଣ ଭଲସେ ଗୋଳେଇବେ। ତାପରେ ଗୋଳେଇ ସାରିଲା ଭିତରେ ତାକୁ ଟିକେ ଘୋଡ଼େଇ ଦେବେ, କାହିଁକି ନା ଜିନିଷଟା ସିଝିବା ପାଇଁ ଟାଇମ୍ ଲାଗିବ। ତ 5 ମିନିଟ୍ ପରେ ଆମେ ୟାକୁ କାଢ଼ିଲେ ସେ ଏଇଭଳିଆ ତା'ର ରଙ୍ଗ ହୋଇଛି। ଏବଂ ଆମର ଯେହେତୁ ଚୁଲି ଜାଳ, ଚୁଲି ଜାଳରେ ଆମେ ହାଲକା ହାଲକା ମଧ୍ୟମ ଧରଣର ଜାଳ ଦେଉଛୁ, ବେଶୀ କମ୍ ଦେଉନୁ କି ବେଶୀ ଅଧିକ ଦେଉନୁ। ତ ବର୍ତ୍ତମାନ ରୋଷେଇର ପରିସ୍ଥିତି ଏମିତି। ତାପରେ ଘୋଡ଼େଇକି ଆଉ 5 ମିନିଟ୍ ପରେ ତାକୁ ଆମେ ଆଉ ଟିକେ ଗୋଳେଇ ଦେବା, କାହିଁକି ନା ତଳି ଲାଗିଗଲେ ପୋଡ଼ିଯିବାର ସମ୍ଭାବନା ଅଛି। ତ ମଝିରେ ମଝିରେ ଆପଣ ହାଲକା ହାଲକା ପାଣି ଦେଇ ଗୋଳଉଥିବେ, କାହିଁକି ନା ପାଣି ହାଲକା ହାଲକା ଦେବାର କାରଣ ଏହିକି ଯେ ତରକାରୀଟା ଯେମିତି କଢ଼େଇରେ ନ ଲାଗିବା ପାଇଁ। ତ ବର୍ତ୍ତମାନ ପ୍ରାୟତଃ ଏମିତି ପ୍ରକାର ଆସିଗଲାଣି। ଆଉ ଟିକେ ଆମେ ହାଲକା ଘୋଡ଼େଇ ଦେଲୁ। ଘୋଡ଼େଇ ଦେଲା ସାରିଲା ପରେ ଆମେ ଦେଖିଲୁ କି 10 ମିନିଟ୍ ପରେ ଯେତେବେଳେ ଆମେ କାଢ଼ିଲୁ, ତ ଏଇଭଳିଆ ରଙ୍ଗ ଆସିଯାଇଛି ଚିକେନ୍ର, ଆଉ ଚିକେନ୍ ବି ହାଲକା ହାଲକା ସିଝି ଆସିଲାଣି। ତ ବର୍ତ୍ତମାନ ଟୋଟାଲ୍ ଆମେ କଷିଲୁ ଚିକେନ୍କୁ 20ରୁ 15ରୁ 20 ମିନିଟ୍ ଆମେ ତାକୁ କଷିଲୁ। ହାଲକା ହାଲକା ସିଝି ଆସିଲାଣି, ପ୍ରାୟତଃ 70% ସିଝି ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା? ଏବେ ସେଥିରେ କିଛିଟା ଆଳୁ ଦେବା। ଯେହେତୁ ଆମେ ଆଳୁ ରଖିଛେ, ଭଜା ଆଳୁ ସେଥିରେ ପକାଇଦେବା। ଭଜା ଆଳୁ ପକାଇ ଦେଇ ସାରିଲା ପରେ ମିଡ଼ିୟମ୍ ଆଞ୍ଚରେ ଆମେ କ'ଣ କରିବା ନା ତାକୁ ପାଣି ଦେବାର ବ୍ୟବସ୍ଥା କରିବା। ଯେହେତୁ ଆପଣ ଯେତିକି ଆପଣ ପାଣି ଦେବେ ଆପଣଙ୍କ ଅନୁସାରେ, ସେ ଅନୁସାରେ ଆପଣ ତରକାରୀରେ କେତେ କ'ଣ ଝୋଳ ରଖିବେ, ସେ ଅନୁସାରେ ଆପଣ ଆପଣଙ୍କ ମନ ମୁତାବକ ପାଣିର ବ୍ୟବହାର କରିବେ। ତ ପ୍ରାୟତଃ 70ରୁ 80% ଭଳିଆ ସିଝି ଯାଇଛି ଚିକେନ୍। କଲର୍ ବାର୍ଡ଼ ଚିକେନ୍ ଯେହେତୁ ଟିକେ ଲେଟ୍ରେ ସିଝେ, ତ ବର୍ତ୍ତମାନ ଆମେ ପାଣି ଦେଇଦେଲେ। ପାଣି ଦେବା ଦ୍ୱାରା ଚିକେନ୍ଟି ସିଝିବ ଆଉ ଝୋଳ ବି ରହିବ। ଆମେ ଏକାଥର ଆମ ତରକାରୀ ଆମର 500 ଗ୍ରାମ ଚିକେନ୍ ଅନୁସାରେ ଯେତିକି ପାଣି ଦେବା କଥା ଆମେ ଦେଇସାରିଲେ। ତ ଲାଷ୍ଟ ପାଣି ଏଇଟା ଦେବା ହେଇଗଲା। ସେଥିରେ ଆମେ କ'ଣ କରିବା ନା, ତାକୁ ଦେଇସାରିଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲେ 10 ମିନିଟ୍ରୁ 15 ମିନିଟ୍ ସିଝିଲା ପରେ ବର୍ତ୍ତମାନ ପୁରା ଭଲସେ ସିଝି ଯାଇଛି ଚିକେନ୍, ଆଉ ଏଇଭଳିଆ ହେଇଯାଇଛି ତରକାରୀଟି। ଆମେ କ'ଣ କରିବା ବର୍ତ୍ତମାନ, ସେଥିରେ ଏଭରେଷ୍ଟ ମସଲା, ଏଭରେଷ୍ଟ ମସଲା ଆମର ଗରମ ମସଲା, ଯେହେତୁ ଏଭରେଷ୍ଟ ଏମଡିଏଚ୍ର କମ୍ପାନୀ ଟିକେ ଭଲ ରହୁଛି, ସେଥିପାଇଁ ଟେଷ୍ଟ ରହୁଛି ବି। ସେଥିପାଇଁ ଆମେ ମୁଁ ତ ୟୁଜ୍ କରେ ଏଭରେଷ୍ଟ କମ୍ପାନୀର ଗରମ ମସଲା, ପକାଇଦେଲେ ଲାଷ୍ଟକୁ। ତ ବର୍ତ୍ତମାନ ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ହେଉଛି ଖାଇବାର ପାଳି। ଦେଖିବା କେମିତି କ'ଣ ଘରୋଇ ଷ୍ଟାଇଲ୍, ଗାଉଁଲି ଷ୍ଟାଇଲ୍ର ଚୁଲିରେ ହୋଇଥିବା କଲର୍ ବାର୍ଡ଼ ଚିକେନ୍ ତରକାରୀ କେମିତି କ'ଣ ଲାଗୁଛି। ତ ଆମେ ସେଟାକୁ ବର୍ତ୍ତମାନ ତାକୁ କିଛି ଖାଇବା ପାଇଁ ବାଟିରେ ବାଢ଼ିଦେବା। ବାଟିରେ ବାଢ଼ିଲେ ବର୍ତ୍ତମାନ ଆପଣ ତାକୁ ଭାତ ସହିତ କି ରୁଟି ସହିତ ଆପଣ ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଲର୍ ବାର୍ଡ଼ ଚିକେନ୍ ଗାଉଁଲି ଷ୍ଟାଇଲ୍ର। ତ ଭିଡ଼ିଓଟି କେମିତି ଲାଗିଲା ଆଉ ତରକାରୀଟି କେମିତି ହେଇଛି ଆପଣ ଅନୁମାନ କରି ଭିଡ଼ିଓରୁ ଦେଖନ୍ତୁ। ଆମ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍।